ଯନ୍ତ୍ରାଂଶଳର ତିଆରି ହେଉଛି ଦେଶୀ ବନ୍ଧୁକ, ଦାମ 3-5 ହଜାର ଟଙ୍କା। ଖଣି ଚୋରା ଚାଲାଣ ଓ ଗଞ୍ଜେଇ ଚାଲାଣ ପାଇଁ ହେଉଛି ବ୍ୟବହାର। ଏସ୍ଟିଏଫ୍ ଜାଲରେ 8 ଦେଶୀ ବନ୍ଧୁକ। ରାଜ୍ୟରେ ବଢୁଛି ଦେଶୀ ବନ୍ଧୁକର ଚାହିଦା। ଶସ୍ତାରେ କିଣି ଅପରାଧ କରୁଛନ୍ତି ଛୋଟମୋଟ ଅପରାଧୀ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଚଢ଼ାଉ କରି 8 ବନ୍ଧୁକ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି ଏସ୍ଟିଏଫ୍। ବନ୍ଧୁକ ବ୍ୟବସାୟ କରୁଥିବା ରତ୍ନାକର କାଟା ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ପ୍ରାଥମିକ ତଦନ୍ତରୁ ସମସ୍ତ ବନ୍ଧୁକ ଓଡ଼ିଶାରେ ତିଆରି ହୋଇଥିବା ସ୍ପଷ୍ଟ ହୋଇଛି। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଗଞ୍ଜେଇ ଚାଷର ପ୍ରାଦୁର୍ଭାବ ବଢ଼ୁଥିବାରୁ ଗଞ୍ଜେଇ ମାଫିଆ ଓ ଖଣି ମାଫିଆ ବନ୍ଧୁକ କିଣି ବ୍ୟବହାର କରୁଥିବା ଜଣାପଡ଼ିଛି। ଆମର ଗୋଟେ ବିରାଟ ସଫଳତା ହୋଇଛି। ଗତକାଲି ଆମେ ଖବର ପାଇଲୁ ଯେ କିଛି ବନ୍ଧୁକ ବେପାରୀ କିଛି ବନ୍ଧୁକ ନେଇକରି ବେପାର କରିବା ଉଦ୍ଦେଶ୍ୟରେ ସେମାନେ ଏଇ ଯେଉଁ ଆମର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ଥାନା ଏବଂ ଛେଣ୍ଡିପଦା ଏବଂ ଦେବଗଡ଼ ବର୍ଡ଼ରରେ ସେମାନେ ଅଛନ୍ତି କହିକି, ତା ଭିତରୁ 2 ରିଭଲଭର ଏବଂ 5-6 ସିଙ୍ଗିଲ୍ ବ୍ୟାରେଲ୍ ବନ୍ଧୁକ, ଏଇଭଳିଆ 8 ଟୋଟାଲ୍ ବନ୍ଧୁକ ଏବଂ 7 ଜୀବନ୍ତ ଗୁଳି ଉଦ୍ଧାର କଲା। ନିଶ୍ଚିତ ଭାବେ ଏଇଟା ତ କ୍ରିମିନାଲ୍ ଆକ୍ଟିଭିଟିରେ ବ୍ୟବହୃତ ନିଶ୍ଚୟ ହୋଇଥାନ୍ତା ଏବଂ ଆହୁରି ବି ଆମେ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଏଇଭଳିଆ ଦେଶୀ ବନ୍ଧୁକ ମଧ୍ୟ କ୍ରିମିନାଲ୍ ଆକ୍ଟିଭିଟିରେ ୟୁଜ୍ ହୋଇଛି। ଦେନ୍ ୟାର ଗୋଟେ ସେଇଭଳିଆ ନିର୍ଦ୍ଦିଷ୍ଟ ଦାମ୍ ନଥାଏ, ସେମାନେ ତାଙ୍କର କଷ୍ଟମର ଅନୁସାରେ ସେମାନେ ଦାମ୍ କରିକି ବିକ୍ରି କରିଥାନ୍ତି କ୍ରିମିନାଲ୍ମାନଙ୍କୁ। ଆମର ଏପର୍ଯ୍ୟନ୍ତ ଆପଣ ଦେଖିଥିବେ ଜାଣିଥିବେ ଆଗରୁ ଯେ ଆମର ଗୋଟେ ଡ୍ରାଇଭ୍ ଚାଲିଛି ଏଗେନ୍ଷ୍ଟ ଦି ଇଲିଗାଲ୍ ଆର୍ମସ୍ ଆମ୍ୟୁନିସନ୍ ସ୍ମଗଲର୍। ଏପର୍ଯ୍ୟନ୍ତ ଆମେ 64 ଏଇଭଳିଆ ବେଆଇନ ଭାବେ କାରବାର କରାଉଥିବା ବନ୍ଧୁକ ଆମେ ଜପ୍ତି କରିଛୁ ଏବଂ 98 ନମ୍ବର୍ସ ଅଫ୍ ଲାଇଭ୍ ଆମ୍ୟୁନିସନ୍ ବି ଆମେ ଜପ୍ତି କରିଛୁ। 2020 ବର୍ତ୍ତମାନ ପର୍ଯ୍ୟନ୍ତ 64 ବନ୍ଧୁକ 98 ଗୁଳି ଜବତ କରିଛି ଏସ୍ଟିଏଫ୍। ଅଧିକାଂଶ ବନ୍ଧୁକ ବିହାର ମୁଙ୍ଗେରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ହେଲେ ରାଜ୍ୟ ବାହାରୁ ଯାଇ ମାମଲାରେ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେଉନି ଏସ୍ଟିଏଫ୍। ଛୋଟ ଅପରାଧୀ ଦେଶୀ ବନ୍ଧୁକ ବ୍ୟବହାର କରୁଥିବା ବେଳେ ବନ୍ଧୁକ କାରଖାନା ଠାବ କରିବାରେ ଅସଫଳ ଏସ୍ଟିଏଫ୍। ଅନୁଗୁଳରେ ଯେ ବନ୍ଧୁକ ଆଜି ଧରା ପଡ଼ିଲା ଏକଥା ନୁହଁ, ଆଗରୁ ମଧ୍ୟ ଅନୁଗୁଳ ଏବଂ ଢେଙ୍କାନାଳ ସେପଟ ଅଞ୍ଚଳରୁ ଏହି ଚୋରା ବନ୍ଧୁକ କାରବାର ସମ୍ପର୍କରେ ମଧ୍ୟ ପୋଲିସ ଖବର ପାଇଥିଲା ଏବଂ ପୋଲିସ ଧରିଥିଲା ଆଗରୁ ବହୁତ ଦିନରୁ। କେବଳ ସେହି ଅଞ୍ଚଳରେ ନୁହଁ, ନୟାଗଡ଼, ଦଶପଲା, ନୟାଗଡ଼, ରଣପୁର ଏସବୁ ଅଞ୍ଚଳରେ ମଧ୍ୟ ଚୋରା ବନ୍ଧୁକ ଜଙ୍ଗଲ ଭିତରେ ବିକ୍ରି ବାକ୍ରି ହେବା, ତିଆରି ହେବା ଏଇଟା ସବୁ ଚାଲିଥିଲା। ଲୋକମାନଙ୍କ ଠାରୁ ଏକ୍ସଟର୍ସନ୍ କରିବାକୁ, ଧମକେଇକରି ପଇସା ଆଦାୟ କରିବାକୁ, ଦାଦାବଟି ଆଦାୟ କରିବାକୁ ଯେଉଁମାନେ ଚାହୁଁଛନ୍ତି ସେମାନେ ଏହି ବନ୍ଧୁକର ଆଶ୍ରୟ ନେଉଛନ୍ତି। ଅନୁଗୁଳ ଅଞ୍ଚଳରେ ମଧ୍ୟ ଜଙ୍ଗଲ ବହୁତ ଅଛି, ଜଙ୍ଗଲ ଭିତରେ ଇଏ କରିବାକୁ କ'ଣ ଶିକାର କରିବାକୁ ମଧ୍ୟ ଏହି ବନ୍ଧୁକର ସାହାଯ୍ୟ ସେମାନେ ନେଉଛନ୍ତି। ରାଜ୍ୟରେ ଦେଶୀ ବନ୍ଧୁକ ତିଆରି ଓ ବ୍ୟବହାର ପଛରେ ଏକ ବଡ଼ ରାକେଟ୍ କାମ କରୁଛି। ଏହି ରାକେଟ୍କୁ ଏସ୍ଟିଏଫ୍ କେବେ ଠାବ କରୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।